ରମେଶ୍ୱର ନାୟକ ଜ୍ୟୋତିର୍ବିଦ୍ୟ ଆପଣମାନଙ୍କୁ ପ୍ରଥମେ ମେଷ ରାଶିରେ ଏ ମାସଟି କିପରି କଟିବ 16/7/2025 କଠାରୁ 17/8/2025 ମାସଟି କିପରି ସୁଖ ସମୃଦ୍ଧିରେ ଦିନ କାଟିବେ ତାହା ମୁଁ ଆପଣଙ୍କୁ ଭଲ ଭାବରେ ଜଣାଉଛି। ଆସନ୍ତୁ ଜାଣିବା। ବର୍ତ୍ତମାନ ଆପଣଙ୍କ ମେଷ ରାଶିରେ ଅଧିପତି ହେଲେ ମଙ୍ଗଳ, ଘାତ ବାର ହେଲା ରବିବାର, ଷଷ୍ଠୀ ତିଥି, ମଘା ନକ୍ଷତ୍ର, ଆଉ ଆପଣଙ୍କର ମାସାଧିପତି ହେଲେ ଚନ୍ଦ୍ର। ଆପଣଙ୍କ ମେଷ ରାଶିର ଦ୍ୱିତୀୟ ଘରେ ଅର୍ଥାତ୍ ଧନ ଭାବ ଫଳରେ ଆପଣଙ୍କ ଶୁକ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଶୁକ୍ର ରହିଲେ କ'ଣ ଆପଣ କରିବ? ଏହି ଶୁକ୍ର ଗ୍ରହ ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରିବେ। ଆଉ ବହୁତ ଦିନର ଆଶା ଯାହା ଆପଣଙ୍କ ବହୁତ ଦିନର ଆଶା ଥିବ ତାହା ଶୁକ୍ର ମହାପ୍ରଭୁ ପୂରଣ କରିବେ। ନହେବା କାର୍ଯ୍ୟ ସିଦ୍ଧି କରିବେ, ଧନ ଲାଭ କରିବେ, ଭୂମି ଲାଭ, ପିଲାଛୁଆ ଏବଂ ପରିବାର ମଧ୍ୟରେ ସୁଖ ସମୃଦ୍ଧି ଶାନ୍ତି ଘଟିବ। ଆପଣଙ୍କୁ ବହୁତ ଶୁକ୍ର ମହାପ୍ରଭୁ ଏହି 25 ଦିନ ଯାକ ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ଘରେ ଆସନ୍ତୁ। ତୃତୀୟ ଘରେ ଆପଣଙ୍କ ହୁଅନ୍ତି ଭାତୃ ସମ୍ପଦ ଘର। ଭାତୃ ସମ୍ପଦ ଘରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ବୃହସ୍ପତି ମହାପ୍ରଭୁ ତୃତୀୟରେ ରହିଲେ କ'ଣ କରିବ? ଶାସ୍ତ୍ର ଲେଖା ଅଛି, ମିଥ୍ୟା ଅପବାଦ କଳହ ତୃତୀୟ। ମିଥ୍ୟା ଅପବାଦ, ନିନ୍ଦା, କଳହ, ମାଲି ମକଦ୍ଦମା, ଧନ ନାଶ, ଅଶାନ୍ତି ଏବଂ ଜମିବାଡ଼ି ବିବାଦ ସୃଷ୍ଟି। ଆପଣ ଘର ଭିତରେ ରହିଲେ ଖୁବ୍ ଆପଣଙ୍କୁ ଚିଡ଼ଚିଡ଼ ଲାଗିବ, ବାହାରେ ରହିଲେ ଶାନ୍ତି ଲାଗିବ। ତ ଏ ବୃହସ୍ପତି ମହାପ୍ରଭୁ ତୃତୀୟ ଘରେ ଥିବାରୁ ବହୁତ ଗୁଡ଼ିଏ ଆପଣଙ୍କୁ ଅଶାନ୍ତି କରିବ। ଏହାର ପ୍ରତିକାର ସମ୍ବନ୍ଧରେ ମୁଁ ଆପଣଙ୍କୁ ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇଲେ ମୁଁ ତାର ପ୍ରତିକାର ସମ୍ବନ୍ଧରେ ଆପଣଙ୍କୁ ଭଲ ଭାବରେ ଜଣାଇବି। ଆସନ୍ତୁ ବର୍ତ୍ତମାନ ମେଷ ରାଶିରେ ବର୍ତ୍ତମାନ ଚତୁର୍ଥ ଘର। ଚତୁର୍ଥ ଘର ହେଲା ବନ୍ଧୁଭାବ ଫଳ। ଏହି ବନ୍ଧୁଭାବ ଫଳରେ ଆପଣଙ୍କର ରହୁଛନ୍ତି ରବି ରହୁଛନ୍ତି ଏବଂ ବୁଧ ରହୁଛନ୍ତି। ରବି ରହିଲେ ଚତୁର୍ଥରେ କ'ଣ କରିବ? ଶାସ୍ତ୍ର କହୁ ତା ଜନ୍ମସ୍ଥ ରବି ଶତ୍ରୁକୁ ଦି କରେ, ଦ୍ୱିତୀୟ ବନ୍ଧୁକୁ ଭେଦ ବିଚାରେ, ତୃତୀୟରେ ସୁଖ, ଚତୁର୍ଥେ ଭୟ। ଯେକୌଣସି କାର୍ଯ୍ୟ କରିବ ଏ ମାସଟାକ ଭୟଭୀତ କରିବ। ବୁଧ ବୁଧ ଆପଣଙ୍କ ଚତୁର୍ଥରେ ବୁଧ ରହିଲେ ଭଲ ରୁହେ। ଆପଣ ବହୁତ ଗୁଡ଼ିଏ କ୍ଷତି କରିବ, ହଇରାଣ କରିବେ ଏବଂ ଚିଡ଼ଚିଡ଼ା ହେବେ, ମନରେ ଅଶାନ୍ତି ରହିବେ। ବୁଧ ମହାପ୍ରଭୁ ଏ ଗ୍ରହ କରିବେ। ଶାସ୍ତ୍ର ଯୋଡ଼ାକୁ ଘୋଡ଼ା ସାରି ନୁହେଁ। ବନ୍ଧୁଭାବ ଫଳରେ ରବି ବୁଧ ଯୋଡ଼ି ଘର ଏକତ୍ର ଥିବାରୁ, ରବି ବୁଧ ଯୋଡ଼ି ଘର ଥିବାରୁ ତେଣୁ ଆପଣଙ୍କ ବହୁ ଲୋକଙ୍କ ମଧ୍ୟରେ ଶ୍ରେଷ୍ଠ ବିବେଚିତ ହେବେ। ବୁଧ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏବଂ ବହୁତ ବିପଦ ମଧ୍ୟ ବୁଧ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ସୌଭାଗ୍ୟବାନ ହେବେ। ଜପ ତପ ଆଉ ଠାକୁରଙ୍କ କାର୍ଯ୍ୟରେ ଆପଣ ମନ ବଳେଇବେ। ବୁଧ ଗଲା। ପଞ୍ଚମ ଘରେ ଆସନ୍ତୁ। ପଞ୍ଚମ ଘରେ ପୁତ୍ର ଭାବ ଫଳ। ପୁତ୍ର ଭାବ ଫଳରେ ମଙ୍ଗଳ ରହୁଛନ୍ତି ଏବଂ କେତୁ। ମଙ୍ଗଳ ଆପଣଙ୍କ ସପକ୍ଷରେ ନାହାନ୍ତି। ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ବିନାଶ ହେବ, ମନ ବ୍ୟାକୁଳିତ ହେବ, ଅଶାନ୍ତି ଏବଂ ପଇସା ବ୍ୟୟ କରିବ। ମାଙ୍ଗଳିକ କାର୍ଯ୍ୟ ଚାହିଁଲେ ତାହା ମାଙ୍ଗଳିକ କାର୍ଯ୍ୟରେ ଆପଣ ଶୁଭ ସକ୍ସେସଫୁଲ୍ ହୋଇପାରିବେ ନାହିଁ। ମଙ୍ଗଳ ଆପଣଙ୍କ ସପକ୍ଷରେ ନାହାନ୍ତି। ଆଉ କେତୁ ରହୁଛନ୍ତି। এই ମଙ୍ଗଳଟା କ'ଣ କରିବ? ଆପଣ ସରକାରୀ ଚାକିରିଆ ମଧ୍ୟରେ ବହୁତ ବିବାଦ ସୃଷ୍ଟି କରିବ, ବ୍ୟବସାୟରେ ମଧ୍ୟ ବାଧାବିଘ୍ନ କରିବ। କେତୁ ରହୁଛନ୍ତି ପଞ୍ଚମ ଘରେ। କେତୁ ମଧ୍ୟ ଭଲ ନାହାନ୍ତି। এই କେତୁ ଗୋଟିଏ ରାଶିରେ 1.5 ବର୍ଷ ଅବସ୍ଥାନ କରିବେ। 29/3/2025 ପରେ କେତୁ ରାହୁ କେତୁ ବା କେତୁ ବର୍ତ୍ତମାନ ଆପଣଙ୍କର 2-3 ମାସ ପାସ୍ କରିଗଲେ। ବର୍ତ୍ତମାନ କେତୁ ଆଉ ବହୁତ ଗୁଡ଼ିଏ ଅଛି, ବର୍ତ୍ତମାନ ବର୍ଷେ 3 ମାସ ପଳଉ କେତୁ ଆପଣଙ୍କ ସପକ୍ଷରେ ରାହୁ। ତେଣୁ ହୁସିଆର, ଆପଣ ଟିକେ ଅଙ୍ଗର କ୍ଲେଶ ରହିବ, ମନ ବ୍ୟାକୁଳ, ଅଶାନ୍ତି ହେବ ଆଉ ଖରାପ ଦିଗକୁ ଆପଣ କୁପଥକୁ ଆପଣ ଆଗାମୀ ଆଗେଇବେ। ସୁପଥକୁ ନେବ ନାହିଁ କେତୁ। କେତୁଟା ହେଲା ପାପକାରକ ଗ୍ରହ। ଆପଣ ଆସନ୍ତୁ ବର୍ତ୍ତମାନ ଏକାଦଶ ଘର। ଏକାଦଶ ଘରେ ଆପଣଙ୍କର ମେଷ ରାଶିରେ ଆୟ ଭାବ ଫଳ। ରାହୁ ମହାଗ୍ରହ ବର୍ଷକୁ ଅବସ୍ଥାନ କରୁଛନ୍ତି। ରାହୁ ରହିଲେ କ'ଣ ଅଚାନକ ପଇସା ଦେବ, ଆପଣ ଜାଣିପାରିବେନି। ରାହୁ ହଠାତ୍ ଆପଣଙ୍କୁ ବହୁତ ଗୁଡ଼ିଏ ପଇସା ପ୍ରଦାନ କରିବ, ଶାନ୍ତି ଦେବ। ଏବଂ ଆଉ କ'ଣ କରିବ? ଶାସ୍ତ୍ର କହୁଛି, ଶାସ୍ତ୍ର କ'ଣ କହୁଛି ନା ତ୍ରିଷଷ୍ଠେ ଦଶେ ଏକାଦଶ ରାହୁ ସର୍ବରିଷ୍ଟ ବିନାଶତି। ଆପଣ ଯେତେ ଯାହା ବାଧା ବିଘ୍ନ ଅରିଷ୍ଟ ଆସି ସୁଦ୍ଧା ସବୁ ଖଣ୍ଡନ କରିଦେବ। ରାହୁଟା ହାଉ କରେ ନା, ହାଉ ଆପଣ କରିବନି, ଟେନସନ୍ ଦେବନି, ବହୁତ ଶୁଭ କାମ କରିବ ଏବଂ ବହୁତ ଗୁଡ଼ିଏ ସାହାଯ୍ୟ କରିବ। କେତୁ ଆସନ୍ତୁ। କେତୁ ରହୁଛି କେଉଁଠି? ବ୍ୟୟଭାବ ଫଳରେ ବା ବ୍ୟୟଭାବ ଫଳରେ ଦ୍ୱାଦଶର ମୀନହର ଆପଣଙ୍କ ଶନି ଚନ୍ଦ୍ର ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି। ଶନି ଆପଣଙ୍କର ଦ୍ୱାଦଶରେ ଟିକେ ଧନ କ୍ଷୟ, ଶରୀର ପୀଡ଼ା, ଅଶୁଭ ଫଳ ପ୍ରଦାନ କରିବ। ଚନ୍ଦ୍ର ରହୁଛି ଆପଣଙ୍କର ଦ୍ୱାଦଶ ଘରେ, କାରଣ ମାସାଧିପତି ଚନ୍ଦ୍ର। ଦ୍ୱାଦଶ ବନ୍ଧନ ଭୟ, ଶାସ୍ତ୍ର କରୁଛି ଦ୍ୱାଦଶ ବନ୍ଧନ ଭୟ ହେଲେ ସୁଦ୍ଧା ସମୟରେ ଦ୍ୱାଦଶରେ ଗଲେ ବ୍ୟୟଭାବ ଫଳରେ ଶନିଟା ଦ୍ୱାଦଶରେ ରହିଲେ କ'ଣ କରିବ? ପ୍ରାଣ ବିଳାସ, ଧନ କ୍ଷୟ, ଶରୀର ପୀଡ଼ା, ଅଶୁଭ ଫଳ ପ୍ରଦାନ କରିବ। ଏବଂ ଚନ୍ଦ୍ର ମଧ୍ୟ ଆପଣ ଦ୍ୱାଦଶରେ ରହୁଛି। ଚନ୍ଦ୍ର ଦ୍ୱାଦଶ ବନ୍ଧନ ଭୟ ଶାସ୍ତ୍ର କହୁଛି
ହେଲେ ସୁଦ୍ଧା ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚନ୍ଦ୍ର ଶୁଦ୍ଧି ଥିବାରୁ ବର୍ତ୍ତମାନ ଆପଣଙ୍କ ମେଷ ରାଶିରେ କୌଣସି ଅସୁବିଧା ନାହିଁ, ବିଶେଷ କିଛି କ୍ଷତି ହେବ ନାହିଁ। ଏ ମାସଟି ଆପଣଙ୍କର ମେଷ ରାଶିରେ ଏ ବ୍ୟବସାୟରେ ଖୁବ୍ ଲାଭବାନ ହେବେ, କାରଣ ବୁଧ ଚନ୍ଦ୍ର ରାହୁ ଆପଣଙ୍କ ସପକ୍ଷରେ ଅଛନ୍ତି, ବହୁତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଏ ମାସଟି ନୂଆ ଯୋଜନା ଆରମ୍ଭ କରି କ'ଣ ଆସନ୍ତା ମାସକୁ କରିବି, ତହିଁ ଆର ମାସକୁ କ'ଣ କରିବି, ଆପଣ ଗୋଟେ ନୂଆ ପ୍ଲାନିଂ କରିବେ। ପାରିବାରିକ ମଧ୍ୟରେ ଶାନ୍ତି ପାଇବେ, ଆଉ ବନ୍ଧୁ ମିଳନ ଆପଣଙ୍କର ରାଶିଟି ଭାଗ୍ୟରେ ଅଛି। ଆଉ ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ଲାଭ କରିବେ।